नमस्कार मध्याह्न खबर को स्वागत करछु मै चिन्मय। प्रथमे हेडलाइंस शिमिलीपाल सह अन्य जंगल रे अग्निकांड घटना। भारतीय विकास परिषद पक्षर हाइकोर्ट रे जनस्वार्थ मामला रुजु। जरूरी कालीन भित्तिरे हेलिकॉप्टर रे हेउ पानी सिंचन। कालियापाणी रे छात्री को गणदुष्कर्म घटना। चारि गिरफ अभियुक्त मध्यरे जणे पुलिस कर्मचारी। गत 7 तारीख राति रे घटीथिला जघन्य कांड। दुष्कर्म परे अर्ध उल्लग्न अवस्था रे रास्तारे दौड़ीथिले युवती। आसंताकाली नुआपड़ा गस्तरे जिबे मुख्यमंत्री। 4000 कोटी टंका प्रकल्पर करिबे घोषणा। सेपटे स्कूल घरे कटुछि विस्थापितक जीवन। कालीमाटी लोकंक समस्या पचारि बुझिला अगस्ट। आज दायित्व नेबे ट्विन सिटीर नवनिजुक्त सीपी सोमेन्द्र प्रियदर्शी। अपराध नियंत्रण भिभीआईपी सुरक्षा रहिब बड़ चैलेंज। पूर्वरु क्राइम ब्रांचर एडीजी भावे तुलाइछंती दायित्व। कोलकाता कोयलाघाटी बिल्डिंग रे अग्निकांड घटना। मृत्यु संख्या 9 को वृद्धि। मृतकंक परिवार को 10 लाख टंकार सहायता घोषणा कले मुख्यमंत्री। दुख प्रकाश कले प्रधानमंत्री। त्रिपुरारु बांग्लादेश जिबा हेब सहज। मैत्री सेतुर उद्घाटन कले प्रधानमंत्री मोदी। कहिले एबे बढ़िब विकास रो बेग। दुई देश भितरे दृढ़ हेब संपर्क। शेषरे गंजाम प्रसिद्ध दंडयात्रा रे लागिला कटकणा। केवल दंडुआंको मिलिला अनुमति। सांस्कृतिक कार्यक्रम सह भोजि भातको मना। कोविड नियम उल्लंघन कले दायी रहिब कमिटी। एथर संपूर्ण खबर। शिमिलीपाल सह राज्यर अन्य जंगल रे अग्निकांड घटना। भारतीय विकास परिषद पक्षर हाइकोर्ट रे जनस्वार्थ मामला रुजु होईछि। जरूरी कालीन भितरे हेलिकॉप्टर रे पानी सिंचन हेउ। भविष्यत रे एपरि न हेबा पई व्यवस्था करबा को दाबी करिछि परिषद। एहा सह पदक्षेप पई राज्य सरकार को निर्देश पई प्रार्थना करिछि। जनस्वार्थ मामला रे जंगल विभाग रो प्रमुख सचिव सीएमडी जंगल विभाग को पक्षभुक्त करिछि भारतीय विकास परिषद। तबे संपर्कित अधिक सूचना पई हम सहित फोन लाइन रे जुड़ी होती आम प्रतिनिधि इमरान खान जुड़ी होती। इमरान, भारतीय विकास परिषद जो जनस्वार्थ मामला दायर करछि सेथरे कोन सठिक भाव रे स्पष्ट भाव रे लेखा जाइछि? जंगल निया लगी बर्तमान राज्य रही निश्चित भाव। इमरान, बहुत बहुत धन्यवाद आपंकर समस्त सूचना। तेज वर्तमान भारतीय विकास परिषद पक्षर जंगल में लगी निभली भाव में जरूरी कालीन भित्तिर हेलिकॉप्टर रे पानी सिंचन वर्तमान जनस्वार्थ मामला रुजु कर। सेपटे शिमिलीपाळरे निया लिभिबार ना धरुनी। आजि आहुरी उत्तर जोनरे थिबा 6टी रेंजर 93टी स्थानरे निया लागिथिबा नै सैटेलाइट रिपोर्टरु सूचना मिलिछि। सेथिमध्यरु बरेहीपाणी रेंजरे 3टी बिट, गुड़गुड़िया रेंजरे 3टी, ताळबंध रेंजरे 2टी, केन्दुमुंडी रेंजरे 2टी, चहला नणा रेंजरे गोटिए लेखाएं बिट अंचलरे निया लागिछि। निया लिभाइबा पई वन विभाग सह 4टी अग्निशम विभागर टीम शिमिलीपाळ भितरको प्रवेश करिथिबा बेले बालेश्वरर 26 जणिया ओड्राफ टीम मध्य नियोजित होइछन्ति। अच्छी आउ फॉरेस्ट सर भी कही इक्विपमेंट्स देवे तापर भी पहाड़ उपर निया लिभा गोटे चैलेंजर पाठ किंतु आम यथासाध्य चेष्टा करूँ निया लिभापी नहीं। ये शिमिलीपाल को आज प्रथम आमर अच्छा 26 जन अच्छा ड्राइवर अच्छा हाबिलदार 7 जन लांच नाइक जड़े 16 जन कनेस्टेबल आउ ड्राइवर 2 जन
ଗାଡ଼ି ଦୁଇଟା ଅଛି, ଚ୍ୟାଲେଞ୍ଜ ହେବ ଏଇଟା ପାହାଡ଼ ଉପରେ ନିଆଁ ଲିଭାଇବା ଗୋଟେ ଚ୍ୟାଲେଞ୍ଜର ପାଠ, ଏଇଟା ଆମେ ଚ୍ୟାଲେଞ୍ଜ କରି ନିଆଁକୁ ଆୟତ କରିବା ପାଇଁ ଚେଷ୍ଟା କରିବୁ। ଶିମିଳିପାଳ ଅଭୟାରଣ୍ୟ ଏବେ ଅଣାୟତ ଅଛି, ପରିସ୍ଥିତି ବର୍ତ୍ତମାନ ସୁଧୁରିନି ଏବଂ କାଲି ଆମେ ରାତି 8 ବେଳେ ପ୍ରବେଶ କରିଥିଲୁ ଶିମିଳିପାଳକୁ। ଶିମିଳିପାଳ ଆମେ ଖୁକୁରୁଡ଼ା ଅଞ୍ଚଳ ଯାଇଥିଲୁ, ଆମକୁ ଗଣେଶ ଆଶ୍ରମ ଅଛି, ଗଣେଶ ଆଶ୍ରମ ପୂର୍ବରୁ ଗୋଟେ ନାଚୁଣୀ ପାହାଡ଼ ବୋଲି ଅଛି, ସେଠି ନିଆଁ ଲାଗିଥିଲା। ଦୀର୍ଘ 3 କିଲୋମିଟର ଆମେ କିଛି ସ୍ଥାନୀୟ ଯୁବକ ଏବଂ କିଛି ସ୍ୱେଚ୍ଛାସେବୀକୁ ନେଇକି ଚଢ଼ିଥିଲୁ ସେ ଜଙ୍ଗଲକୁ। ଜଙ୍ଗଲ କିଛି ନିଆଁ ଆୟତ କରିଛୁ, ପାଖାପାଖି 3 କିଲୋମିଟର ହେବ ଆମେ ଜଙ୍ଗଲକୁ ଲିଭେଇଛୁ, ଲିଭେଇକି ରାତି 12:30 ସେଠି ଫେରିଛୁ, କିନ୍ତୁ ପରିସ୍ଥିତି ବହୁତ ଅଣାୟତ ରହିଛି। ଏବେ ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି, ତାଙ୍କୁ ଆମେ 2 ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ଫିଲ୍ଡରେ ଆମର ଷ୍ଟାଫ୍ମାନେ ଫାୟାର ସ୍କ୍ୱାଡ଼ ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛୁ। ଆଉ କେତେ ଦିନ ପାଖରେ ଲାଗିବ ସାର୍ ନିଆଁ ଲିଭାଇବା ପାଇଁ? ସେଇଟା କେମିତି କହିପାରିବେ, ବଟ୍ ଏତେ ଜଲ୍ଦି ହେବ ଏତେ ଶୀଘ୍ର ହେଇଯିବ। ଆଠଗଡ଼ରୁ ଭୁବନେଶ୍ୱରକୁ ରୋଗୀ ଆଣିଛନ୍ତି ମହିଳା ଅଟୋ ଚାଳକ। ଜଣେ ହୃଦରୋଗରେ ପୀଡ଼ିତ ଜଣେ ପୁରୁଷଙ୍କୁ 46 କିଲୋମିଟର ଅଟୋରେ ବୋହି ଆଣିଛନ୍ତି ଅଟୋ ଚାଳକ, ଯିଏକି ଜଣେ ମହିଳା। ସ୍ୱାମୀ ଚାଲିଯିବା ପରେ ନିଜ ପରିବାର ପୋଷିଛନ୍ତି ଜ୍ୟୋତି। ଜ୍ୟୋତି ହେଉଛନ୍ତି ସେହି ଅଟୋ ଚାଳକ, ମହିଳା ଅଟୋ ଚାଳକ, ଯିଏକି ଆଠଗଡ଼ରୁ ଭୁବନେଶ୍ୱରକୁ ଏକ ହୃଦରୋଗୀଙ୍କୁ ଆଣିଛନ୍ତି 46 କିଲୋମିଟର। ତେବେ ଏ ସମ୍ପର୍କରେ ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ରୁପା ଯୋଡ଼ି ହେଉଛନ୍ତି। ସତ୍ରୁପା, ଘଟଣା କ'ଣ? ଦେଖନ୍ତୁ ଚିନ୍ମୟୀ, ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ବା ୱିମେନ୍ ଡେ ସରିସାରିଛି, ଆଜି କିନ୍ତୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଠଗଡ଼ରୁ ଯଦି କହିବା ଭୁବନେଶ୍ୱର, ଆଠଗଡ଼ରୁ କ୍ୟାପିଟାଲ ଯେଉଁ ହସ୍ପିଟାଲ ରହିଛି, କ୍ୟାପିଟାଲ ହସ୍ପିଟାଲକୁ 46 କିଲୋମିଟର ଜଣେ ମହିଳା, ଯେଉଁ 46 କିଲୋମିଟର ତାଙ୍କୁ ବୋହିକି ଆଣିଛନ୍ତି ଜଣେ ମହିଳା, ଜଣେ ହୃଦରୋଗୀଙ୍କୁ ବୋହିକି ଆଣିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି, ଯାହାଙ୍କ ନାଁ ହେଉଛି ଜ୍ୟୋତିର୍ମୟୀ। ଆମେ ସିଧାସଳଖ ଜ୍ୟୋତିର୍ମୟୀଙ୍କ ସହିତ ଆଲୋଚନା କରିବା। ଜ୍ୟୋତିର୍ମୟୀ, କେତେ ମାସ ହେଲା ତମେ ଅଟୋ ଚଲଉଛ ଏବଂ ଆଜି 46 କିଲୋମିଟର ନିର୍ଭୀକ ଭାବରେ ଗୋଟେ ରୋଗୀକୁ ବୋହି ଆଣିଛ? ମୁଁ ପ୍ରାୟତଃ 6-7 ମାସ ହେଲାଣି ଅଟୋ ଚଲଉଛି, 6-7 ମାସ ହେଲାଣି ଅଟୋ ଚଲଉଛି। ଯଦି କହିବା କାହିଁକି ଅଟୋ ଚଲାଇବା ପାଇଁ କାହିଁକି ଚିନ୍ତା କଲ, ଯଦି ଆମେ ମହିଳାମାନଙ୍କର ଯେତେବେଳେ କଥା ଚିନ୍ତା କରୁ, କିଏ ସିଲେଇ କରିଥାଏ, କିଏ ଘରେ ରହିଥାଏ, କିନ୍ତୁ ଆପଣ ଆଜି ଅଟୋ ଚଲାଇଛନ୍ତି ଏବଂ ଗୋଟେ ରୋଗୀଙ୍କୁ 46 କିଲୋମିଟର ବୋହି ଆଣିଛନ୍ତି। ସ୍ୱାମୀ ପୁର୍ଣ୍ଣାରେ ଜବ୍ କରୁଥିଲେ, ସେ ମେକାନିକାଲ ଇଞ୍ଜିନିୟର ଥିଲେ, ତାପରେ ତ ଘରକୁ ଆସିଥିଲେ ଅଟୋଟା କିଣିବା ପରେ, ସେ ଗାଡ଼ି ନେଇକି ଭଡ଼ା ନେଇକି ଯାଇଥିଲେ କଟକ, ଫେରିଲା ସମୟରେ ଆକ୍ସିଡେଣ୍ଟ ହେଇଗଲା, ସେ ତାଙ୍କର ଡେଥ୍ ହେଇଗଲା। ତାପରେ ମୋର ଗୋଟେ ପୁଅ ଗୋଟେ ଝିଅ, ଚଳାଇବା ପାଇଁ ଘର ଚଳାଇବା ପାଇଁ ବହୁତ ଅସୁବିଧା ହେଲା, ସେଥିଲାଗି ମୁଁ ଅଟୋରେ ଚଲାଉଛି। ନିହାତି ଭାବରେ ଚିନ୍ମୟୀ ଦେଖୁଥିଲେ 46 କିଲୋମିଟର ଗୋଟେ କିଛି କମ୍ କଥା ନୁହଁ। ଆଠଗଡ଼ରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ହୃଦରୋଗୀ ବା ତାଙ୍କର ଯେତେବେଳେ ଛାତିରେ ଯନ୍ତ୍ରଣା ହେଇଥିଲା, ତାଙ୍କୁ ସେ ସିଧାସଳଖ ଭାବରେ ବୋହି ଆଣିଛନ୍ତି। ଆମେ ଯେଉଁ ରୋଗୀ ରହିଥିଲେ ସେ ମଧ୍ୟ ବର୍ତ୍ତମାନ ଅଛନ୍ତି, ଯାହାଙ୍କ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କିଛି ସୁସ୍ଥ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେମିତି ଆପଣ ଯେଉଁ କହିବା ଆଠଗଡ଼ରୁ ଜ୍ୟୋତିଙ୍କ ସାଙ୍ଗରେ ଆପଣ ଚାହିଁଥିଲେ ଗୋଟେ ପୁରୁଷ ଚାଳକକୁ କହିପାରିଥାନ୍ତେ ବା ଗାଡ଼ି ମଗାଇ ପାରିଥାନ୍ତେ, ଆମ୍ବୁଲାନ୍ସ ମଗାଇ ପାରିଥାନ୍ତେ, କିନ୍ତୁ ଆପଣ ଜ୍ୟୋତିଙ୍କୁ ଭରସା କରିକି ଚାଲି ଆସିଲେ? ମୁଁ ତ ପ୍ରଥମ ଥର ପାଇଁ ମୁଁ ତାକୁ ଦେଖିଲି ଅଟୋ ଚଲାଇବାର। ତାପରେ ଆମର ଜଣେ ଆମର ସମ୍ପର୍କୀୟ ଲୋକମାନେ ତାଙ୍କ ସହିତ ତାଙ୍କର କଣ୍ଟାକ୍ଟ ଭଲ ଅଛି, ତେଣୁକରି ସେ ତାଙ୍କୁ ମଗାଇଲେ। ଦେଖନ୍ତୁ, ଆମ ସହିତ ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଜଣେ ମହିଳା ଚାଳକ, ସିଏ ତାଙ୍କୁ ସିଧାସଳଖ ଭାବରେ ଆପଣ କିଭଳି ଭାବରେ ଭରସା କରିପାରିଲେ? ଯେତେବେଳେ କଥା ଆସେ, ଆମେ ଯେତେବେଳେ ରୋଗୀଙ୍କ କଥା ଯେତେବେଳେ ଆମେ ଆଣିଥାଉ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ଆମେ ଗୋଟେ ଭଲ ଚାଳକକୁ ଦେଖିଥାଉ, ଭଲ ଭାବରେ ଗାଡ଼ି ଚଲାଉଥିବ, ସୁରକ୍ଷିତ ଭାବରେ ଚଲାଉଥିବ, ଆପଣ ଜ୍ୟୋତିଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି, ଆଉ କାହିଁକି ଜ୍ୟୋତିଙ୍କୁ କାହିଁକି ଆଜି ଭରସା କଲେ? ସିଏ କହିବ, ସିଏ ଜାଣିଛି, ସେ ଜ୍ୟୋତି ହେଉଛନ୍ତି ବହୁତ ମାନେ ପିଲା ହିସାବରେ ବହୁତ ଭଲ। ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ବହୁତ ଅସହାୟ ହୋଇ ପଡ଼ିଥିଲେ, ତାଙ୍କ ସ୍ୱାମୀ ଛାଡ଼ି ଯାଇଥିବା ଅଟୋଟିକୁ ସେ ସନ୍ତକ ରୂପରେ ରଖିଛନ୍ତି। ସେ ଅନ୍ୟ ଡ୍ରାଇଭର ତ ରଖିକି ଚଳୁଥିଲେ, କିନ୍ତୁ ତାଙ୍କର ସେଇଟା ଅସୁବିଧା ହେଲା, ଡ୍ରାଇଭରକୁ ପଇସା ଦେଇପାରିଲେନି, ତେଣୁ ତାଙ୍କର ପୁଅ ଷଷ୍ଠ ଶ୍ରେଣୀରେ ଗୋଟେ ପାଠ ପଢ଼ୁଥିବା ପିଲା, ସିଏ ଯେ ତାଙ୍କୁ ତାଙ୍କର ଯେମିତି ଅଟୋ ଗୁରୁ ଭାବରେ ତାଙ୍କ ମାଆଙ୍କୁ ସିଏ ବି କହିଲେ ଯେ ମାଆ ଅଟୋ ନ ବିକିକି ମୁଁ ତୁମକୁ ହିଁ ଶିଖାଇଦେବି, ଏମିତି କହି ତାଙ୍କର ସେ
ପ୍ରାୟ 6 ମାସ ହେଲା ସେ ଅଟୋ ଚଲାଉଛନ୍ତି। ଆମର ଆଠଗଡ଼ରେ ଯାହାର ବି ଯେଉଁଠି ଯେଉଁ ମହିଳାମାନଙ୍କର ଯାହା ବି ଦରକାର ହେଲା ଆମେ ତାଙ୍କୁ ହିଁ ଫୋନ୍ କରୁ, ତାଙ୍କ ଅଟୋ ନେଇକି ଯାଉ। ସିଏ କେମିତି ଆମେ ଚାହୁଁ ଯେ ସିଏ କେମିତି ଗୋଟେ ନାରୀ ଭାବରେ ଗୋଟେ ଅଗ୍ରାଧିକାର ପାଆନ୍ତୁ ଅଟୋ ପାଇଁ। ଯେତେବେଳେ 46 କିଲୋମିଟର ସେ ଗାଡ଼ି ଚଲେଇକି ଆସୁଥିଲେ ଏବଂ ସାଧାରଣରେ ଆସିବା ନର୍ମାଲରେ ଆସିବା ଗୋଟେ ଅଲଗା କଥା ଥାଏ, ଗୋଟେ ରୋଗୀଙ୍କୁ ଯେତେବେଳେ ଧରିକି ଆସୁଥାନ୍ତି ବ୍ୟଗ୍ରତା ଥାଏ କିଭଳି ଭାବରେ ହସ୍ପିଟାଲରେ ପହଞ୍ଚିବା, କେମିତି ପହଞ୍ଚିବା, ଏସବୁ କେମିତି ଦେଖୁଛନ୍ତି, କେତେ ସୁରକ୍ଷିତ ଭାବରେ ସେ ଗାଡ଼ି ଚଲେଇଛନ୍ତି? ବହୁତ ସୁରକ୍ଷିତ ଭାବରେ ଆସିଛନ୍ତି। ତାଙ୍କ ମନରେ ବି ତାଙ୍କର ଯେତିକି ସାହସ ଥାଏ ଆମେମାନେ ତାଙ୍କୁ ହିଁ ସାହସ ଦେଇଥାଉ, କିଛି ହେବନି କିଛି ହେବନି ବୋଲି ତାଙ୍କୁ ଆମେ ବି ସାହସ ଦେଇଥାଉ। ସେ ସେଇ ସାହସରେ ଅନ୍ୟର ପ୍ରୋତ୍ସାହନରେ ବି ସେ ବହୁତ ଉତ୍ସାହିତ ହୋଇକରି ସେ ଜିନିଷଟା ସେ ସାହସ ସହିତ ଆସିଛି। ଆମ ସହିତ ସିଧାସଳଖ ଆଉଥରେ ଜ୍ୟୋତି ମଧ୍ୟ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା। ଜ୍ୟୋତି, କମ୍ ବୟସରୁ ଆପଣଙ୍କର ସ୍ୱାମୀ ଚାଲି ଯାଇଛନ୍ତି, କେତେ ସଂଘର୍ଷ କରିଛନ୍ତି ଏବଂ ଗୋଟେ ପୁଅ ମଧ୍ୟ ଆପଣଙ୍କର ଅଛି, ପୁଅଟିଏ ଝିଅଟିଏ, ଏବଂ ଏତେ ଲମ୍ବା ଲମ୍ବା ଯାତ୍ରା ଆପଣ ନିର୍ଭୀକ ଭାବରେ ଆସୁଛନ୍ତି, ଅଲଗା ମାନଙ୍କ ପାଇଁ ଏହା ନିହାତି ଭାବରେ ଏକ ଉଦାହରଣ। ଜ୍ୟୋତି, ତ ସେଥିପାଇଁ ମୁଁ ଟିକେ ମେଡ଼ିକାଲ ମାନେ ଯେଉଁମାନେ ଅସୁବିଧାରେ ପଡ଼ିଥିବେ ମୋତେ ସାହାଯ୍ୟ କରିବାକୁ ବହୁତ ଭଲ ଲାଗେ। ମାନେ କେମିତି ମେଡ଼ିକାଲ ଯାହାର ଏମର୍ଜେନ୍ସି ପଡ଼େ ମୁଁ ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲରେ ପହଞ୍ଚ କରିଦିଏ। ନିହାତି ଭାବରେ ଚିନ୍ମୟୀ ଦେଖୁଥିଲେ ରହିବ ଯେ ଯେତେବେଳେ ଆପଣ ଜାଣିଥିବେ ଅନେକ ସମୟରେ ସମସ୍ତେ ସମାଜର ଲୋକ କିଛି ରହିଛନ୍ତି ଯେଉଁମାନେ କୁହନ୍ତି ଯେ ବାସ୍ତବିକ ଯେତେବେଳେ ଗୋଟିଏ ଲେଡ଼ିଜ୍ ଗାଡ଼ି ଚଳାଉଛି, ଯଦି ଗୋଟିଏ ଲେଡ଼ି ଗାଡ଼ି ଚଳାଉଛି ତା ପଛରେ କେବେ ଯିବେନି, କାରଣ ସେମାନଙ୍କ ଉପରେ ଭରସା ନଥାଏ, ସେମାନେ ସଠିକ୍ ଭାବରେ ଗାଡ଼ି ଚଳାଇ ପାରନ୍ତିନି, ଏଭଳି କିଛି କମେଣ୍ଟ ଅନେକ ସମୟରେ ମହିଳାମାନଙ୍କୁ ଦେଖିବାକୁ ମିଳେ। କିନ୍ତୁ ଆଜି ଯେଉଁ ଚିତ୍ର ଆସୁଛି ଜଣେ ମହିଳା ଜଣେ ରୋଗୀଙ୍କୁ, ଯିଏକି ତାଙ୍କର ହୃଦରୋଗୀ, ଯିଏ ଛାତିରେ ପେନ୍ ଅନୁଭବ କରୁଥିଲେ, କିନ୍ତୁ ସେ କିଭଳି ଭାବରେ ଜଣେ ମହିଳାଙ୍କୁ ଭରସା କରିଛନ୍ତି ଏବଂ ତାଙ୍କ ସହିତ ଭୁବନେଶ୍ୱର ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଆଠଗଡ଼ରେ ଯଦି ଗାଡ଼ି ଚଳାଉଛନ୍ତି ଭୁବନେଶ୍ୱରରେ ଟ୍ରାଫିକ୍ କେତେ ଜାମ୍ ରୁହେ, ୟା ଭିତରେ ମଧ୍ୟ ସିଏ ପୁରା ସଠିକ୍ ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଆଣିକି ହସ୍ପିଟାଲରେ ପହଞ୍ଚାଇଛନ୍ତି। ଇଏ ମଧ୍ୟ ଗୋଟେ ବାହାଦୁରୀର କାମ, ନିହାତି ଭାବରେ ଏକ ଗୋଟେ ସାହସିକତାର କାମ ବା ବାହାଦୁରୀର କାମ ଯଦି କହିବା, କାରଣ ଦେଖନ୍ତୁ ଯେତେବେଳେ ଆଠଗଡ଼ର ଟ୍ରାଫିକ୍ ଆଉ ଭୁବନେଶ୍ୱରର ଟ୍ରାଫିକ୍ ଭିତରେ ବି ଅନେକ ଆକାଶ ପାତାଳର ଫରକ ରହିଛି। ଭୁବନେଶ୍ୱରରେ ସବୁବେଳେ ଅଧିକ ଟ୍ରାଫିକ୍ ରହିଥାଏ, ନିୟମକାନୁନକୁ ଆହୁରି କଡ଼ାକଡ଼ି, ସ୍ପିଡ଼କୁ ସବୁବେଳେ ମାପିବାକୁ ପଡ଼ିଥାଏ, ସବୁ ଜିନିଷର ତର୍ଜମା କରିଥାଏ। ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଗୋଟେ ମହିଳା ଚାଳକ ହଉ, ସେ ବାଇକ୍ ଚଲାନ୍ତୁ ବା ସ୍କୁଟି ବାଇକ୍ ଚଲାନ୍ତୁ ବା କାର୍ ଚଲାନ୍ତୁ, ଯାହା ବି ଯେତେବେଳେ ଚଲେଇଥାନ୍ତି ମହିଳାମାନେ, ଅନ୍ୟ ଲୋକଙ୍କର ସବୁବେଳେ କମେଣ୍ଟ ଆସିଥାଏ ମହିଳା ଚାଳକ ଦେଖିକି ଚଲାନ୍ତୁ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଚିତ୍ରଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। ଆପଣ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଚିତ୍ର, ଯେତେବେଳେ ଜ୍ୟୋତିଙ୍କୁ ଆମେ ଭୁବନେଶ୍ୱର ଯେତେବେଳେ ସେ ପହଞ୍ଚୁଥିଲେ ସେହି ସମୟରୁ ଆମେ ତାଙ୍କୁ ଦେଖିଛୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ରୋଗୀ ଜଣଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ, ସମୟ ଠିକ୍ ସମୟରେ ତାଙ୍କୁ ପହଞ୍ଚାଇଥିଲେ ଏବଂ ହସ୍ପିଟାଲରେ ଯେତେବେଳେ ପହଞ୍ଚାଇଥିଲେ ଅନେକ ଲୋକ ମଧ୍ୟ ପାଖଆଖର ଲୋକ ମଧ୍ୟ ତାଙ୍କୁ ଦେଖିବା ପାଇଁ ଚାଲି ଆସିଥିଲେ, କାରଣ ଗୋଟେ ରୋଗୀଙ୍କୁ ସେ ସାଧାରଣରେ ଅନେକ ମହିଳା ଗାଡ଼ି ଚଲାଉଛନ୍ତି, କିନ୍ତୁ ଗୋଟେ ରୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇଛନ୍ତି। ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ କିଛି ଲୋକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେତେବେଳେ ଗୋଟେ ମହିଳା ଗାଡ଼ି ଚଲାଇଥାଏ, ଗୋଟେ ମହିଳା ଯେତେବେଳେ ଗାଡ଼ି ଚଲାଇଥାଏ ସାଧାରଣରେ କମେଣ୍ଟ ଶୁଣିବାକୁ ପଡ଼ିଥାଏ, କିନ୍ତୁ ଜ୍ୟୋତି ତାହା ଭୁଲ ବୋଲି ଆଜି ପ୍ରମାଣିତ କରିଦେଇଛନ୍ତି। ନା, ଅଭିୟସ୍ଲି, କାହିଁକିନା ଗୋଟେ ଇଏ ହେଉଛି ଯେଉଁ ନାରୀମାନେ ଅଛନ୍ତି ଆଗକୁ ଆସୁଛନ୍ତି, ମାନେ ଭୟ କରୁଛନ୍ତି, ସେମାନେ ଶିଖିବା ଦରକାର, ତାଙ୍କ ପାଖକୁ ପ୍ରେରଣା ପାଇବା ଦରକାର ଯେ ନାଇଁ ଆକ୍ଚୁଆଲି ଆମେ ବି ପାରିବା। କାହିଁକିନା ଗୋଟେ ଆଜିକା ଡେଟ୍ରେ ବହୁତ କିଛି ସମାଜରେ ଘଟୁଛି, ତ ତାକୁ ଲୋକ ନିନ୍ଦା କରିବେ, ଇଏ ସବୁ 46 କିଲୋମିଟର ଯାତ୍ରା। ସେ ଆଜି ଆଠଗଡ଼ର କଥା କହିବା, ଆଠଗଡ଼ର ଟ୍ରାଫିକ୍ ସମସ୍ୟା ଅଲଗା, ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ଅଲଗା, ସୁରକ୍ଷିତ ଭାବରେ ଗୋଟେ ରୋଗୀଙ୍କୁ ସେ ଆଜି ପହଞ୍ଚାଇକି ନୂଆ ଜୀବନ ଦେଇଛନ୍ତି। ଡେଫିନେଟଲି ଡେଫିନେଟଲି ଏଇଟା ତ ବହୁତ ସାହସିକତା କଥା, ତାଙ୍କ ପାଇଁ ଆମେ ବି ବହୁତ ପ୍ରାଉଡ଼ କରିବା ଦରକାର, ବିକଜ୍ ଆମ ସମାଜରେ ଏମିତି କିଛି ନାରୀ ଅଛନ୍ତି କି ଯେଉଁମାନେ ଲୋକଙ୍କୁ ହେଲ୍ପ ମଧ୍ୟ କରିବା ସହିତ ସହିତ ତାଙ୍କ ସଂସାରକୁ ବି ସେ ମଧ୍ୟ ସୁରୁଖୁରୁରେ ଚଳାଉଛନ୍ତି। ଆଉ ଏତିକ ଚାହିଁବି ଯେ ସରକାର ଏମାନଙ୍କୁ କିଛି ସାହାଯ୍ୟ ବି ଦେବା ଦରକାର, ତାଙ୍କୁ ସେତିକ ପ୍ରୋତ୍ସାହନ ଦେବା ଦରକାର, ଯାହାକି ସେମାନେ ବି ଆଗକୁ ବହୁତ କିଛି ମାନେ ତାଙ୍କର ଯାହା ବି ଅଛି ଲାଇଫ୍ ଷ୍ଟାଇଲ୍ ସେ ବି ତାଙ୍କୁ ଚେଞ୍ଜ କରିପାରିବେ। ଆଉ ବିଶେଷ କଥା ହେଉଛି ସେ ଗୋଟେ ରୋଗୀକୁ ନେଇକି ଆସିବା, ଯେଉଁଟା ଆମ୍ବୁଲାନ୍ସ କରିପାରୁନି ଆଜିକା ଡେଟ୍ରେ, 108 ଆମ୍ବୁଲାନ୍ସ ଯେଉଁଟା କରିପାରୁନି, ଗୋଟେ ସାଧାରଣ ଅଟୋ ଚାଳକ ଯିଏ ଆମର ଭଉଣୀ ଅଛନ୍ତି ସିଏ ଆଜି କରି ଦେଖିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲର ପରିସରରୁ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖାଇଲେ ବହୁତ ବହୁତ ଧନ୍ୟବାଦ, କାରଣ ଅନେକ ସମୟରେ ଆମେ ଦେଖିଛେ ବୁଲେଟ ରାଣି ଏଭଳି ମହିଳାମାନଙ୍କର ଅନେକ ପାରଦର୍ଶିତା କାମକୁ ଆମେ ଦେଖିଥିଲେ। ଆଉ କାଲି ଯେତେବେଳେ ଓମେନ୍ସ ଡେ ଯାଇଛି
ତାକୁ ନେଇକି ମଧ୍ୟ ଅନେକ ମହିଳାଙ୍କୁ ପୁରସ୍କୃତ କରାଯାଇଛି। ଆପଣ ଜାଣିଛନ୍ତି ଯେମିତି ବୁଲେଟ ରାଣୀଙ୍କ କଥା ଅନେକ ସମୟରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କିନ୍ତୁ ଆଜି ଯିଏ ଜ୍ୟୋତି ଦଳାଇ ରହିଛନ୍ତି ଏବଂ ଅଟୋ ଚଳାଇ କିଭଳି ଭାବରେ ସୁରକ୍ଷିତ ଭାବରେ ଜଣେ ରୋଗୀଙ୍କୁ 46 କିଲୋମିଟର ହସ୍ପିଟାଲକୁ ନେଇକି ଆସିପାରିଛନ୍ତି, ଇଏ ମଧ୍ୟ ଗୋଟେ ସାବାସିକତାର ସହ ଦେଖାଇଛନ୍ତି। ଏବଂ ମହିଳାମାନଙ୍କୁ ଯେଉଁ କ୍ଷେତ୍ରରେ ମହିଳାମାନେ ଉର୍ଜାରେ ରହିଛନ୍ତି ବା ଉପରେ ରହୁଛନ୍ତି ତାକୁ ମଧ୍ୟ ଆଉ କିଛି ପାଦ ଆଗକୁ ବଢ଼ାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତୃପା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା କାଳିଆପାଣିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 4 ଗିରଫ। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ଥିବା ସୂଚନା ରହିଛି। ଗତ 7 ତାରିଖ ରାତିରେ ଘଟିଥିଲା ଲଜ୍ଜାଜନକ ଘଟଣା। କଲେଜ ଛାତ୍ରୀ ଜଣକ ବୃତ୍ତି ନିମନ୍ତେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କାଳିଆପାଣି ଯାଉଥିଲେ। ଏହି ସମୟରେ ଅଭିଯୁକ୍ତମାନେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ସେଠାରୁ ଯୁବତୀ ଜଣକ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦୌଡ଼ି ପଳାଇଥିଲେ ଏବଂ ଘରେ ମହିଳା ଗୃହରକ୍ଷୀଙ୍କ ଘରେ ଆଶ୍ରୟ ନେଇଥିଲେ। ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଉଦ୍ଦେଶ୍ୟ ଆଉ କଣ ଉଦ୍ଦେଶ୍ୟ ତ ଏଇ ଯାହାଟା ଘଟିଲା ସେଟା ଆଉ ସେ ତ ଆମର କଳିଙ୍ଗନଗର ପିଲାଟି ଝିଅଟେ ଏରିଆର ଆଉ ଏମାନେ ସବୁ ଆମ ଏରିଆର ପିଲା ଆଉ ସେପରେ ସେ ରୋଷେଇ କାମ କରୁଥିଲା ତାକୁ କାମ ଯଦି ଆପଣଙ୍କ ଯେମିତି ଘର କାମ ଚାକିରି ରଖନ୍ତି ଆଜ୍ଞା ସେମିତି ସେମାନେ ଘରେ କାମ କରି ମାନେ ତାଙ୍କର ରୋଷେଇ ଦରକାର ରଖିଥିଲେ ବାହାର ଲୋକଠାରୁ ଆଉ ପଛରେ ଆଉ କଣ ହାତ ଯୋଉମାନେ ଥିଲେ ସେମାନେ ତ ଆରେଷ୍ଟ ହେଇ ଫରାଡ଼ିଛନ୍ତି ଆଉ ଇନଭେଷ୍ଟିଗେସନ ଯୋଉ ଚାଲୁ ଅଛି ଯାହା ବାହାରି ଅଛି। ଗତ 7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା ଜଣେ ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ କିନ୍ତୁ ଆଇଏସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟ୍ଲି କେସ୍ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର 4 ଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ରେ ଅଛି। ଦେଖନ୍ତୁ, ମହିଳା ସଶକ୍ତିକରଣର ଯେଉଁ ମିଛ ନାଟକ ବିଜୁ ଜନତା ଦଳ ରଚୁଛି ତାର ମୁଖା ଖୋଲିଛି ଆଉ ବିଜୁ ଜନତା ଦଳର ପ୍ରଭାବଶାଳୀ ବିଧାୟକଙ୍କର ଅଞ୍ଚଳ ସୁକିନ୍ଦା, ସେଠି ଯେଉଁ ଦଳ ମହିଳା ସଶକ୍ତିକରଣର କଥା କହିକି 22 ବର୍ଷ ହେବ ଲୋକଙ୍କଠୁ ମହିଳାଙ୍କ ଭୋଟ୍ ନେଇକି କ୍ଷମତାରେ ରହୁଛନ୍ତି, ସେଠି ପୋଲିସ ଦ୍ୱାରା, ପୁଣି ଆଉ କାହା ଦ୍ୱାରା ନୁହେଁ, ପୋଲିସ ଦ୍ୱାରା ଗୋଟେ ଆଦିବାସୀ ଛାତ୍ରୀ ସହ ଗଣ ଦୁଷ୍କର୍ମ ହେଉଛି ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ପ୍ରଶାସନ ଏଠି ମହିଳାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟିତ ନୁହନ୍ତି, ଚିନ୍ତିତ ନୁହନ୍ତି, କେବଳ କେମିତି ମହିଳାଙ୍କୁ ଶୋଷଣ କରାଯିବ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଯିବ ଏହି ଦିଗରେ ହିଁ କାମ କରୁଛନ୍ତି। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ସେପଟେ ବିସ୍ଥାପିତଙ୍କୁ ଡ୍ୟାମ୍ ପରିସର ଭିତରୁ ବାହାର କରି ନିକଟ ରଜନା ସ୍କୁଲ ପରିସରରେ ଏକ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି, ଯେଉଁଠି ରହୁଛନ୍ତି କାଲିମାଟି ଗାଁର ବିସ୍ଥାପିତ। ସେପଟେ କାଲିମାଟି ଗାଁରେ ଥିବା 10 ପରିବାର ଏବେ ସ୍କୁଲ ପରିସରରେ ରହୁଛନ୍ତି, ଯାହାଙ୍କ ପ୍ରମୁଖ ଦାବି ହେଉଛି ଜମିର ଉଚିତ କ୍ଷତିପୂରଣ ଓ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଥଇଥାନ ରାଶି ଓ ଅନୁକମ୍ପାମୂଳକ ରାଶି। ସୂଚନା ଅନୁସାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ସେହିପରି 21 ଗାଁରେ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଇଟା 18 ଏକର ମୋର ଜମି ବୁଡ଼ିଗଲା। ଏତ୍କେ 20-25 ବର୍ଷ ହେଲା ନା ସରକାର ଆମକେ ସେ ଧୂଆଁ ବୁଲା ଲାଗି ବୁଲେ ଆନୁଛେ, ଆଜ୍ ଦେମି କାଲି ଦେମି ବୋଲିକିରି କହୁଛେ। ଏସ୍କିର୍ସିଆ ଥରେ ଦେଇଥିଲା, ଆର୍ ଥରେ ଇଛନ୍ ଫେର୍ ଦେମି ବୋଲିକିରି କହୁଥିଲା 50,000 ଟଙ୍କା। ଯେ 50,000 ଆମେ ନି 2 ଲକ୍ଷ ନେଲେ ଯେ କେନ୍ ଘର ଦୁଆର ଗୋଟେ ବନାମୁ, 2 ଲକ୍ଷ କେନ୍ କଲୋନୀ ଘର ଗୋଟେ ବି ହେଇପାର୍ବା ବୋଲିକିରି କହବାର୍, ହଁ ଦେମି ବୋଲିକିରି କହେଲା। ଆରୁ ଏବେ ବୋଲୁଛେ କି ନାଇଁ, ଇଟା କାଲ୍କେ ଉଦ୍ଘାଟନ ହେଉଛେ ଯେ ଇ ଭିତରେ ଆମ୍କେ ଧରି ଆଣିଛେ ସବ୍କେ, ଆର୍ ସ୍କୁଲ୍ ଦି ରଖିଛେ, ଆରୁ ଅପ୍ରେଲ୍ ମାସେ ସବ୍କେ ତମେ କ୍ଲିୟର୍ କରିଦେମି, ଆର୍ ଜମିନଟା ସେଟା କୋର୍ଟ ବୁଝ୍ବା ବୋଲି କହେଲା। ଆରୁ ବାକି ଏସ୍ଗିର୍ସିଆ 18 ବର୍ଷିଆ ଆର୍ ସବୁ ତମର ବାକିଟା ସବୁ କ୍ଲିୟର୍ କରିଦେମି ବୋଲିକିରି ପ୍ରତିଶ୍ରୁତି ଆମ୍କେ ଦେଇଛନ୍।
ପୁଣି ପାଣି ପାଇଁ ତାତିଲେ ଲୋକେ। ମୁଖ୍ୟ ରାସ୍ତାରେ ଗରା ମାଠିଆ ରଖି କଲେ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶେରଗଡ଼ ଦିଗପହଣ୍ଡି ରାସ୍ତାରେ ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଘଟଣାସ୍ଥଳରେ ଶେରଗଡ଼ ତହସିଲଦାର, ବିଡିଓ, ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମେଡିକାଲରେ ଡାକ୍ତର ନିଯୁକ୍ତି ଦାବିରେ ଧାରଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଦେଢ଼ ବର୍ଷ ହେବ ଡାକ୍ତର ନାହାନ୍ତି, ଫଳରେ ଚିକିତ୍ସା ପାଇଁ ଗଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେଲା ଡାକ୍ତର ନିଯୁକ୍ତି ପାଇଁ ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ବାଲିକୁଦା ଯୁବଗୋଷ୍ଠୀ ପକ୍ଷରୁ ବାଲିକୁଦା ବଜାରଠାରେ ଜଗତସିଂହପୁର ମାଛଗାଁ ରାସ୍ତା ଅବରୋଧ କରାଯାଇଛି। ଧାରଣାକୁ ସମର୍ଥନ କରି ବାଲିକୁଦା ବଜାର ବ୍ୟବସାୟୀମାନେ ମଧ୍ୟ ଦୋକାନ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆସନ୍ତା 11ରେ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା, ଏଥିପାଇଁ ଆଜି ଆରଡ଼ି ପୀଠ ଅତିଥି ନିବାସରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଜାଗର ଯାତ୍ରାରେ କଟକଣା ଲାଗିଛି। ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏପରିକି ଆଗନ୍ତୁକ ଭକ୍ତଙ୍କ ଦର୍ଶନ ଓ ଦୀପ ଜାଳିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। କେବଳ ମନ୍ଦିର ସେବାୟତମାନେ କୋଭିଡ କଟକଣା ଅନୁଯାୟୀ ସମସ୍ତ ସେବା ପୂଜା ଓ ନୀତିକାନ୍ତି ସମ୍ପନ୍ନ କରିବେ। ମାସ୍କ ପରିଧାନ ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ଇସ୍ୟୁ ଥିଲା ସାଧାରଣ ଲୋକଙ୍କର ଦର୍ଶନ, ସରକାରଙ୍କ କୋଭିଡ ନିୟମକୁ ମାନିକି କେମିତି ପ୍ରଶାସନ ସାଧାରଣ ଲୋକଙ୍କୁ ଶିବରାତ୍ରିର ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରାଇବ, ସେଇଟା ଆମର ମୁଖ୍ୟ ଦାବି ଥିଲା। ଯିଏକି ଆମର ଭଦ୍ରକର ଉପଜିଲ୍ଲାପାଳ ଆସିଥିଲେ, ସେ ସେଇ କଥାକୁ କହିଲେ କି ସରକାରଙ୍କର ତ ନିୟମ ଏଇଆ, କୋଭିଡ ନିୟମ ଏଇଆ, ତେଣୁ ଆମର ଯାହା ଯେମିତି ମନ୍ଦିରର ମହାଦୀପା ନୀତିକାନ୍ତି ଯେଉଁ ସମୟ ସମୟର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ବଡ଼ କଥା ହେଲା, ବଡ଼ ଦୁଃଖର ବିଷୟ, ଆମମାନଙ୍କୁ ବି ଦୁଃଖ ଲାଗୁଛି ଯେ ସାଧାରଣ ଲୋକମାନେ ଏଥର ବାବା ଆଖଣ୍ଡଳମଣିଙ୍କୁ ପବିତ୍ର ଶିବରାତ୍ରିର ଦର୍ଶନରୁ ବଞ୍ଚିତ ହେଲେ। ଆଜି ଦାୟିତ୍ୱରେ ଏବେ ଟ୍ୱିନ୍ ସିଟିର ନବନିଯୁକ୍ତ ପୁଲିସ୍ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ, ଗତକାଲି ତାଙ୍କୁ ନୂଆ ନିଯୁକ୍ତି ମିଳିଥିଲା। ଆଜି ଦିନ 3 ସମୟରେ ସୋମେନ୍ଦ୍ର ଏହି ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ପୁଲିସ୍ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ସହ ଅନେକ ପୁଲିସ୍ କର୍ମଚାରୀ ସ୍ୱାଗତ ଜଣାଇବେ। 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୋମେନ୍ଦ୍ର ପ୍ରିୟଦର୍ଶୀ ଏହା ପୂର୍ବରୁ କ୍ରାଇମ୍ବ୍ରାଞ୍ଚର ଏଡିଜି ଥିଲେ। ଏହା ସହ କଟକ ଏସ୍ପି, କଟକ ଡିସିପି, ପୁରୀ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ଭାବେ ସେ ପୂର୍ବରୁ ଦାୟିତ୍ୱ ତୁଲାଇଛନ୍ତି। ଧନ୍ୟବାଦ। ଯେ ପ୍ରଥମ କଥା ହେଲା, ସରକାର ଏତେ ବଡ଼ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ତେଣୁ ପ୍ରଥମେ ମୁଁ ତ ନିଶ୍ଚୟ ଧନ୍ୟବାଦ ଦେବି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେଉଁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି ତାକୁ କେମିତି ସୁରୁଖୁରୁରେ ଅତି ଠିକ୍ ଭାବରେ ସମ୍ପାଦନ କରିବି, ସେଇଟା ହେବ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ କାମନା କରିବି, କେମିତି ସେଇ ଯେଉଁ ଦାୟିତ୍ୱ ଦ୍ୱୈତନଗରର କମିଶନର ହେବାର ଦାୟିତ୍ୱ ଠିକ୍ ଭାବରେ ନେବା। ଦେଖନ୍ତୁ, ନିଶ୍ଚିତ କଥା ହେଲା, ଯେତେବେଳେ ଆପଣ କୌଣସି ନୂଆ ଦାୟିତ୍ୱ, ସମୟ ଅନୁସାରେ ଚ୍ୟାଲେଞ୍ଜ ଚେଞ୍ଜ ହୋଇଥାଏ, ତେଣୁ ଚ୍ୟାଲେଞ୍ଜକୁ ଦେଖି ମୁଁ ମୋର କର୍ତ୍ତବ୍ୟର ଯେଉଁ ପନ୍ଥା ନିଶ୍ଚିତ ଭାବରେ ଡିସାଇଡ୍ କରିବି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3 ସ୍ଥାନରେ ରେଡ୍ କରାଯାଇଛି। ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ, ସୁନ୍ଦରଗଡ଼ ସ୍ଥିତ କୋଠା ଏବଂ ଲେଫ୍ରିପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ 2000 ସ୍କୋୟାର ଫୁଟ୍ର 3 କୋଠା, ଭୁବନେଶ୍ୱରରେ ଏକ ପ୍ଲଟ୍, ସ୍ୱିଫ୍ଟ କାର୍ ଓ ମୋଟରସାଇକେଲକୁ ଜବତ କରିଛି ଭିଜିଲାନ୍ସ ଟିମ୍। ପରଶୁରାମ ନାୟକ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା, ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମୋତେ ଆମେ ସ୍ପେଶାଲ ଭିଜିଲାନ୍ସ ସୁନ୍ଦରଙ୍କର ପାଖରୁ ସଚରଣ ଆଣିକିରି ଆଜି 3 ଜାଗାରେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଡବଲ ଟ୍ରିପୁଲ ସେଟ ବିଲ୍ଡିଂ ରଙ୍ଗାରିବାରେ ତାଙ୍କର ଚାଲିଛି, ଆଉ ତାଙ୍କ ଅଫିସ୍ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ଉତ୍ତୀର୍ଣ୍ଣ ରେଡ଼ ଚାଲିଛି।
ବର୍ତ୍ତମାନ ଏଇଟା ଟ୍ରିପୁଲ୍ ସଟର୍ ବିଲ୍ଡିଂ ସୁନ୍ଦରଗଡ଼ରେ ଅଛି, ଟଙ୍ଗାଡ଼ି ପଟରେ ଗୋଟେ ଗାଡ଼ି, ଚାରିଚକିଆ ଗାଡ଼ି ଅଛି, ସ୍ୱିଫ୍ଟ ଡିଜାୟାର, ଆଉ ତିନିଟି ମୋଟରସାଇକେଲ, ଭୁବନେଶ୍ୱର ଗୋଟେ ପ୍ଲଟ୍ ବାହାରିଛି। समस्त अच्छी मध्यान खबर को इठ रखुछु। नमस्कार।